ଆଜି ଶୁଣିବା ମନୋଜ ଦାସଙ୍କର ଏକ ଗଳ୍ପ ସ୍ୱର୍ଗର ସନ୍ଧାନରେ। ଗୁରୁଦେବ, ଆମ ଏ ଭୂମଣ୍ଡଳରେ ସ୍ୱର୍ଗ ବୋଲି ସତରେ କ'ଣ କିଛି ଅଛି? ବ୍ରଜ ଟିକିଏ ସୁଯୋଗ ପାଇଲେ ହିଁ ଗୁରୁଙ୍କୁ ପ୍ରଶ୍ନଟିଏ ପଚାରୁଥାଏ, ଜାଣିବା ନିହାତି ଜରୁରୀ। ଗୁରୁ ଅବଶେଷରେ ବ୍ରଜକୁ ପଚାରିଲେ। ହଁ ଆଜ୍ଞା, ବଡ଼ ଆଗ୍ରହରେ ଉତ୍ତର ଦେଲା ବ୍ରଜ। ଗୁରୁଙ୍କ ପାଖକୁ ଆହୁରି ଘୁଞ୍ଚି ଯାଇ ସେ କାନଯୋଡ଼ିକ ଉଦଗ୍ର କରି ରଖିଲା। ମୋର ପ୍ରଥମ ଶିଷ୍ୟ ହେମଚନ୍ଦ୍ର ତ ସ୍ୱର୍ଗରେ ହିଁ ରହେ, ଗୁରୁ ଏତେକ କହି ଆଖି ବୁଜି ଧ୍ୟାନସ୍ଥ ହୋଇଗଲେ। ଗୁରୁ ସଳ ଆଖି ଖୋଲିବାର ଆଶା ନଥାଏ କି ତାଙ୍କଠାରୁ ସ୍ଥାନ କାଳ ପାତ୍ରର ସ୍ଥୂଳ ବିବରଣୀ ମଧ୍ୟ ଆଶା କରିବା ବୃଥା। ବ୍ରଜ ପ୍ରବଳ ଉତ୍ସାହରେ ଆଶ୍ରମର ସବୁ ଅନ୍ତେବାସୀଙ୍କୁ ହେମଚନ୍ଦ୍ରଙ୍କ କଥା ପଚାରିଲା, କିନ୍ତୁ କେହି କେହି ତାଙ୍କ ନାମ ଶୁଣିଥିଲେ ବି ତାଙ୍କ ଠିକଣା ଜାଣିନଥିଲେ। ତେବେ ଗୁରୁଙ୍କୁ 24 ବର୍ଷ କାଳ ଖଟୁଥିବା ଜଣେ ସେବକ କହିଲା, ହେମଚନ୍ଦ୍ର ଯେତେବେଳେ 15 ବର୍ଷ ତଳେ ଏଠାକୁ ଥରେ ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ତାଙ୍କ ଆଶ୍ରମ ବିଷୟରେ ପଚାରିଥିଲି। ସେ ମୋତେ ସେଠାକୁ ବାଟ ବତେଇ ଦେଇଥିଲେ, ତେବେ ମୁଁ କେବେ ଯାଇନାହିଁ। ବ୍ରଜ ସେବକକୁ ଦୀର୍ଘ ସମୟ ଜେରା କରି ହେମଚନ୍ଦ୍ରଙ୍କ ଆଶ୍ରମକୁ ବାଟ ମୋଟାମୋଟି ଜାଣିଗଲା। 1000 ମାଇଲ ଦୂରରେ ଗୋଟିଏ ପାହାଡ଼ ଶ୍ରେଣୀ, ତହିଁ ସେପାରିରେ ତୁଷାରମୟ ନଦୀ, ତା ଉପରେ ଏକ ବିସ୍ତୀର୍ଣ୍ଣ ଉପତ୍ୟକା, କାଁ ଭାଁ ଛୋଟ ପଲ୍ଲୀଟିଏ ଦେଖାଯାଇପାରେ। ସେହି ଉପତ୍ୟକା ଶେଷ ପ୍ରାନ୍ତରେ ଗୋଟିଏ ପାହାଡ଼ ତଳେ ସରୋବର ତୀରରେ ରହନ୍ତି ହେମଚନ୍ଦ୍ର। ସେଠାକୁ ଯାଇ ସ୍ୱର୍ଗ କିପରି ସ୍ଥାନ ଜାଣିବା ପାଇଁ ବ୍ରଜ ମନରେ ଉପୁଜିଲା ଅଦମ୍ୟ କୌତୂହଳ। ଗୁରୁଦେବ, ମୁଁ ଟିକିଏ ହେମଚନ୍ଦ୍ରଙ୍କୁ ଦେଖା କରିବାକୁ ଯିବି, ବ୍ରଜ କହିଲା। ଗୁରୁ ସେତେବେଳେ ଅନ୍ୟ କୌଣସି ଜଗତରେ ଥିଲେ ବୋଧହୁଏ, ଭଲ କଥା କହିଦେଲେ। ଅବିଳମ୍ବେ ସ୍ୱର୍ଗର ସନ୍ଧାନରେ ବ୍ରଜର ଯାତ୍ରା ଆରମ୍ଭ ହେଲା। ପ୍ରଥମ କେତେଦିନ ସେ ଯେତେ କ୍ଷିପ୍ର ଗତିରେ ସମ୍ଭବ ବାଟ ଚାଲିଲା। କ୍ରମେ ପଥ ହେଲା ଦୁର୍ଗମ, ପଥୁରିଆ, କଣ୍ଟାବୁଦା ଭର୍ତ୍ତିମୂଳକ, ତାର ଗତି ଶିଥିଳ ହେଲା। ପର୍ବତ ଶ୍ରେଣୀ ଆରୋହଣ ଓ ଅତିକ୍ରମ କରିବା ପୂର୍ବରୁ ପୁଣି ଯଥେଷ୍ଟ ଖାଦ୍ୟ ସଂଗ୍ରହ କରିବାକୁ ହେଲା। କ୍ରମେ ସେ ବଡ଼ କ୍ଳାନ୍ତ ଅନୁଭବ କଲା। ତାପରେ ପଡ଼ିଲା ତୁଷାରମୟ ନଦୀ, ତାକୁ ଅତିକ୍ରମ କରିବା ବେଳକୁ ସେ ମୃତପ୍ରାୟ। ଉପତ୍ୟକାରେ ପଦାର୍ପଣ କଲାବେଳକୁ 100ଟି ଦିନରୁ ଅଧିକ ସମୟ ଲାଗିଯାଇଥାଏ। ତେବେ କିଛି ପରିମାଣରେ ଉତ୍ସାହ ଫେରିଆସିଲା, କାରଣ ଅବଶେଷରେ ସେ ସ୍ୱର୍ଗରେ ପହଞ୍ଚିବାକୁ ଯାଉଛି। କିନ୍ତୁ ଏ ଉପତ୍ୟକାରେ ତ କାହିଁ କିଛି ବୈଚିତ୍ର୍ୟ ନାହିଁ, ଏଣେ ତେଣେ କିଛି ଗଛଲତା, ଫୁଲଫଳ ବା କାହିଁ କେଉଁଠି ଝରଣାଟିଏ। ତେବେ ଏଭଳି ଉପତ୍ୟକା ଏହାଠୁ ବହୁତ ଅଧିକ ସୁନ୍ଦର ସ୍ଥାନ ତ ସେ ବହୁବାର ଦେଖିଛି। ଅବଶେଷରେ ଉପତ୍ୟକାର ଶେଷ ପ୍ରାନ୍ତରେ ଛୋଟ ସରୋବର ତୀରରେ କୁଡ଼ିଆଟିଏ ତା ଆଖିରେ ପଡ଼ିଲା, ଦେଖା ହେଲା ହେମଚନ୍ଦ୍ରଙ୍କ ସହିତ। ସେ ଗୁରୁଙ୍କର ଏହି ତରୁଣ ଶିଷ୍ୟଟିକୁ ଦେଖି ବହୁତ ଖୁସି ହେଲେ। ତେବେ ନିଜ ସାଧ୍ୟ ମତେ ତାକୁ ଭଲ ଖିଆପିଆ କରାଇଲେ, ଆଉ ଫଳମୂଳ ଛଡ଼ା ଅଧିକ କିଛି କିନ୍ତୁ ସେ ଦେଇପାରିଲେ ନାହିଁ। ସେ ପରିବେଶ ଭିତରେ ପୁଣି ସ୍ୱର୍ଗ? ବ୍ରଜ ହେମଚନ୍ଦ୍ରଙ୍କୁ ପଚାରି ବୁଝିଲେ, ଗ୍ରୀଷ୍ମ ଋତୁରେ ସେଠି ବେଶୀ ଗରମ ହୁଏ, ବହୁତ ଗରମ ହୁଏ, ଶୀତ ଋତୁରେ ହୁଏ ବେଶ୍ ଶୀତ। ବ୍ରଜ ହତାଶ ହେଲା। ସେଠାରେ ସପ୍ତାହଟିଏ ବିତାଇ ବଳ ଫେରି ଆସନ୍ତେ ବ୍ରଜ ସେ ସ୍ୱର୍ଗରୁ ବିଦାୟ ନେଇ ବାହୁଡ଼ା ଆରମ୍ଭ କଲା। ପୁଣି ଲାଗିଗଲା ତାକୁ 100 ଦିନ। ଆଶ୍ରମରେ ପହଞ୍ଚି ସେ 2-4 ଦିନ ବିଶ୍ରାମ ନେଇ ଗୁରୁଙ୍କୁ ଭେଟିଲା। ଗୁରୁଦେବ, ଆପଣ ହେମଚନ୍ଦ୍ର ସ୍ୱର୍ଗରେ ଅଛନ୍ତି ବୋଲି କହିଲେ, କିନ୍ତୁ ସେଇଟା ତ ଗୋଟେ ମାମୁଲି ଉପତ୍ୟକା ମାତ୍ର, ବ୍ରଜ ଗୁରୁଙ୍କ ପାଖରେ ଅଭିଯୋଗ କଲା। ଗୁରୁ ପ୍ରଥମେ କିଛି ବୁଝିପାରିଲେ ନାହିଁ, ତାପରେ ବ୍ରଜ ଟିକିଏ ବିସ୍ମିତ ଭାବରେ ସବୁ କହନ୍ତେ ସେ ହସିଲେ ଓ କହିଲେ, ବାପା, ତୁ ଯଦି ହେମଚନ୍ଦ୍ରଙ୍କୁ ଭେଟିବାକୁ ଯିବା ପଛରେ ତୋର ପ୍ରକୃତ ଉଦ୍ଦେଶ୍ୟ କ'ଣ ମୋତେ ଟିକିଏ ସ୍ପଷ୍ଟ ଭାବରେ କହିଥାନ୍ତୁ, ତେବେ ମୁଁ ତୋତେ ସତ୍ୟ ଟିକକ ବତାଇ ଦେଇଥାନ୍ତି। ସତ୍ୟ ପୁଣି କ'ଣ ଗୁରୁଦେବ? ହେମଚନ୍ଦ୍ର ସ୍ୱର୍ଗ ଭିତରେ ନୁହେଁ, ସ୍ୱର୍ଗ ହେମଚନ୍ଦ୍ର ଭିତରେ ହିଁ ଥାଏ, ଏହା ହିଁ ସତ୍ୟ, ଗୁରୁଦେବ ବୁଝାଇଦେଲେ।